ବିଚିତ୍ର ଆମର ବ୍ୟବସ୍ଥା, କିନ୍ତୁ ସମ୍ପୃକ୍ତ ବିଭାଗର ନଜରକୁ ଆସୁନାହିଁ। ଅଭିଯୋଗ କଲେ ଆମ ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହନ୍ତି ସମ୍ପୃକ୍ତ ବିଭାଗର ଅଧିକାରୀମାନେ। ତେବେ ଏଭଳି ପଦକ୍ଷେପ ନେଇ ରାଜସ୍ୱ କ୍ଷତି ଘଟାଇ ସରକାରଙ୍କ ଉପରେ ଆର୍ଥିକ କ୍ଷତିର ବୋଝ ଲଦିବା ବାସ୍ତବରେ ରହସ୍ୟଜନକ। ଏଭଳି ଘଟଣା ପରୋକ୍ଷରେ ସୂଚାଉଛି ଏହି ଅସାଧୁ କର୍ମଚାରୀମାନେ ରାଜନୈତିକ ପୃଷ୍ଠପୋଷକତାର ବାହୁଛାୟା ତଳେ ରହି ନେତାମାନଙ୍କର କଳା ସାମ୍ରାଜ୍ୟ ପରିଚାଳନା କରି ସୁରକ୍ଷା ଯୋଗାଇ ଦେଇ ଗରିବ ଲୋକଙ୍କୁ ଶିକାର କରିଥାନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ଅସାଧୁ କର୍ମଚାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ପୁରସ୍କାର କରାଯାଇଥାଏ ବୋଲି ଆଲୋଚନା ଜୋର ଧରିଛି। ତେବେ ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା କଙ୍କଡ଼ା ଗ୍ରାମ ନିକଟରେ। ଏକ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ OR09B5402 ପୋଲିସ ପେଟ୍ରୋଲିଂ ସମୟରେ କରଞ୍ଜିଆ ଥାନା IIC ସରୋଜିନୀ ସିଂ ଅଟକାଇବା ପରେ ଲୋକଲୋଚନକୁ ଆସିଛି। ମାତ୍ର ଗାଡ଼ି ଡ୍ରାଇଭର ଓ ହେଲ୍ପର ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲେ। ଟ୍ରକ୍ରେ ମାଙ୍କଡ଼ା ପଥର ଚୋର ଚଳାଣ ହେଉଥିବା ଜାଣିପାରିଥିଲେ। ଖବରରୁ ଜଣାଯାଏ ଯଶୀପୁର ବ୍ଲକ ବକଳା ମୌଜାରେ ଥିବା ପଥର ଖଣିରୁ ଦୈନିକ ଟ୍ରିପ୍ ପଥର ଚୋରାଚାଳନ ହେଉଥିବା ଜଣାପଡ଼ିଛି। ପୋଲିସ ପଥର ବୋଝେଇ ଟ୍ରକ୍କୁ କରଞ୍ଜିଆ ଥାନାକୁ ଆଣି ତଦନ୍ତ କରୁଛି। ତେବେ ପ୍ରଶାସନିକ ଅଧିକାରୀମାନେ ଜାଣି ନ ଜାଣିଲା ପରି ଚୁପ୍ ରହିବା ଯୋଗୁଁ ବହୁ ରାଜସ୍ୱ ହାନି ହେଉଥିବା ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାହିଁ। ଏହି ଚୋରା ପଥର କାରବାର ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଏଭଳି ଚୋରା କାରବାର ରୋକିବା ଦିଗରେ ସ୍ଥାନୀୟ ବିଭାଗୀୟ ଅଧିକାରୀମାନେ ଆଗକୁ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।